ଏ ଯୋଉ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଇଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ, କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ। ତ କେନାଲର କାର୍ଯ୍ୟକ୍ରମ ଆପଣଙ୍କର ଯାହା ଡିପିଆର ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯାହା ଡିପିଆର କରିଥିଲେ 2026 ପୂର୍ବରୁ ହେବାର ନାହିଁ। ତ ନିଶ୍ଚିତ ଭାବରେ ଆମେ ଏହି କାର୍ଯ୍ୟକ୍ରମକୁ କେତେ ପାଣି ରହିବ ଏବଂ କ'ଣ, ଆଉ ଗୋଟେ କଥା ପଚାରୁଥିଲେ UGP ଅଣ୍ଡରଗ୍ରାଉଣ୍ଡ UGPLରେ ଆପଣଙ୍କର ଯେଉଁ କଥା କହୁଛନ୍ତି ଯେ ସମ୍ଭାବ୍ୟ, ଆଜ୍ଞା ଠିକ୍ ଅଛି, ଗ୍ରେଭିଟି ଇରିଗେସନ୍ର କନସେପ୍ଟଟା ଆପଣ ହିଁ ସେଥିରେ ଆପଣ ହିଁ ସେ ପ୍ରୋଜେକ୍ଟର ଡିଜାଇନ୍ ସମୟରେ ସରକାରରେ ଥିଲେ ଏବଂ ଆପଣ ହିଁ ଉତ୍ତରଦାୟୀ, କାହିଁକି କହିପାରିବେନି ଏବଂ ଆପଣଙ୍କର ପ୍ଲାନିଂରେ କାହିଁକି ନଥିଲା। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।